ଆଜିର ଏହି ସାମ୍ପ୍ରତିକ ସମୟ ପ୍ରତି ଯଦି ଧ୍ୟାନ ଦିଆଯାଏ ତାହେଲେ ପ୍ରଥମେ ଦେଖିବାକୁ ମିଳେ ଯେ ମଣିଷର ଜୀବନର ଚଳନା ଆଜି କିଭଳି ହେଇ ଉଠିଛି। ଏହି ପ୍ରସଙ୍ଗରେ ଗୋଟିଏ ଛୋଟ ଗପଟିଏ ମୋର ମନେ ପଡେ। ଗପଟି ହଉଛି ଗୋଟିଏ ଚାଷୀଟି ଘରେ ରଖିଥିଲା ଗୋଟିଏ କୁକୁର। ସେଇ କୁକୁରଟି ତାର ଘର ଦରଜା ସାମ୍ନାରେ ସବୁଦିନେ ବସି ରହେ। ଯେତେବେଳେ ଚାଷୀର ଘର ସାମ୍ନା ଦେଇ କୌଣସି ଗାଡି, କାର ହଉ, ବାଇକ୍ ହଉ, ମୋଟର ସାଇକେଲ ହଉ, ଟ୍ରକ୍ ହଉ, ସେଇ ରାସ୍ତା ଦେଇ ଯେତେବେଳେ ଯାଏ, କୁକୁରଟି ଖୁବ୍ ଜୋରରେ ସେଇ ଗାଡି ଗୁଡିକ ପଛରେ ଦୌଡିବାକୁ ଲାଗେ। ଗୋଟିଏ ଦିନ ସେ ଚାଷୀର ବନ୍ଧୁ ସେଇ ଚାଷୀ ପାଖରେ ଆସି ପହଞ୍ଚି କହିଲା, ସାଙ୍ଗ, ଏଇ ଯେ କୁକୁରଟି ସବୁଦିନେ ଗାଡି ମାନଙ୍କ ପଛରେ ଦୌଡୁଛି, ଇଏ କଣ ଭାବୁଛି ଯେ ଏତେ ତୀବ୍ର ଗତିରେ ଦୌଡୁଥିବା ଗାଡି ଗୁଡିକ ଇଏ କଣ କେବେ ଧରି ପାରିବ? ଚାଷୀ ଜଣକ ଉତ୍ତର ଦେଲା, ଭାଇ ଦେଖ, ମୋର କୁକୁରଟି ରାସ୍ତାରେ ଯାଉଥିବା ଗାଡି ଗୁଡିକ ଧରି ପାରିବ କି ନ ପାରିବ ସେଇଟା ମୋ ଭିତରେ ପ୍ରଶ୍ନ ନୁହେଁ। ସେଇ ପ୍ରଶ୍ନ ମତେ ବିଚଳିତ କରୁନାହିଁ। କିନ୍ତୁ ମତେ ଆଉ ଗୋଟିଏ ପ୍ରଶ୍ନ ବିଚଳିତ କରୁଛି। ସେଇ ପ୍ରଶ୍ନଟି ହଉଛି, ଯଦି ଗୋଟିଏ ଦିନ, କୌଣସି ଦିନ ମୋର ଏଇ କୁକୁରଟି କୌଣସି ଗାଡି ବା ସେ ଗାଡିର ଆରୋହୀଙ୍କୁ ଧରି ପକାଏ, ତାହେଲେ କରିବ କଣ? କଣ ପାଇଁ ସେ ଚେଷ୍ଟା କରୁଛି ତାଙ୍କୁ ସେଇ ଗାଡି ଗୁଡିକ ପଛରେ ଦୌଡିବା ପାଇଁ, ଗୋଡେଇବା ପାଇଁ? ଯଦି କେବେ ଧରିଦିଏ, କଣ ସେ କରିବ? ଛୋଟିଆ କାହାଣୀଟିଏ, କିନ୍ତୁ ଏ କାହାଣୀଟି ଭିତରେ ଆଜିର ମଣିଷର ବାସ୍ତବ ଜୀବନର ଚିତ୍ର, ସାମ୍ପ୍ରତିକ ସମାଜରେ ମଣିଷର ଯୋଉ ଅବସ୍ଥା, ତାରି କଥା କିନ୍ତୁ ଲୁକାୟିତ ହେଇ ରହିଛି ଏଇ ଗପଟି ଭିତରେ। ଠିକ ସେଇ ଚାଷୀର କୁକୁର ଭଳି ଆଜିର ମଣିଷ ଦୌଡିବାକୁ ଲାଗିଛି। ଦୌଡ଼ିଛି କାହା ପଛରେ? କଣ ପାଇବା ପାଇଁ? ତାର ଗନ୍ତବ୍ୟ କଣ? ଏଇ ଦୌଡିବା ପଛରେ ତାର କାରଣ କଣ? ତାର ଉଦ୍ଦେଶ୍ୟ କଣ? ମଣିଷ ଜାଣେ ନା, କିନ୍ତୁ ଦୌଡିବାରେ ଲାଗିଛି ନିରବଚ୍ଛିନ୍ନ ଭାବରେ। ଆମମାନଙ୍କର ଏଇ କର୍ପୋରେଟ ୱାର୍ଲଡରେ ଏହାକୁ କୁହାଯାଏ ରାଟ୍ ରେସ୍, ମୂଷା ମାନଙ୍କର ଦୌଡ଼। ମୂଷା ମାନଙ୍କ ଦୌଡ଼ରେ ଗୋଟିଏ ମୂଷା ଆଉ ଗୋଟିଏ ମୂଷାକୁ ପଛରେ ପକେଇ ଆଗକୁ ଦୌଡ଼ି ଯିବା ପାଇଁ ଚେଷ୍ଟା କରେ। ହେଲେ ଆଉ ଗୋଟିଏ ମୂଷାକୁ ପଛରେ ପକେଇ ଦୌଡ଼ି ଯିବା ପାଇଁ ଚେଷ୍ଟା କରେ କଣ ପାଇଁ? କେଉଁଠାକୁ ସେ ଯିବାକୁ ଚାହେଁ? କେଉଁଠି ପହଞ୍ଚିବାକୁ ଚାହେଁ? କଣ ତାର ଜୀବନ, ତାର ଗନ୍ତବ୍ୟ ସେ ଜାଣେ ନା। ମଣିଷର ଅବସ୍ଥା ଯେ ଠିକ ସେହିଭଳି, ଯେ ମଣିଷ ଜାଣେ ନା ତାର ଗନ୍ତବ୍ୟ କଣ, ତାର ଉଦ୍ଦେଶ୍ୟ କଣ, କେଉଁଠାକୁ ହଉଛି ତାର ଗମନ, ତାର ଯାତ୍ରା। ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ ଦେବ ଗୋଟେ ସୁନ୍ଦର ଗପ ମାଧ୍ୟମରେ ଏଇ ମଣିଷ ଜୀବନର ଏଇ କଥାଟିକୁ ଆହୁରି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ରାମକୃଷ୍ଣ ପରମହଂସ ଦେବ ଦୁଇ ବନ୍ଧୁଙ୍କର ଗପ କହନ୍ତି। ଦୁଇ ବନ୍ଧୁ ଥିଲେ, ଯୁବକ ବନ୍ଧୁ ଥିଲେ ମଦ୍ୟପ, ଖୁବ ମଦ୍ୟପାନ କରନ୍ତି ଏବଂ ମଦ୍ୟପାନ କରି ଦିନେ ରାତିରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଆଜି ନୌକା ବିହାର କରିବେ। ଢେର ମଦ ପିଇ ଦେଇ ଡଙ୍ଗାରେ ବସି ପଡିଛନ୍ତି, କାତ ମାରିବାରେ ଲାଗିଛନ୍ତି। ମନରେ ସ୍ୱପ୍ନ ଉଙ୍କି ମାରିଛି, ରାତି ପାହିଲା ବେଳକୁ କେଉଁ ଏକ ଅଜଣା ରାଜ୍ୟରେ ପହଞ୍ଚି ଯାଇଥିବେ। କେତେ ରୋମାଞ୍ଚକର ହବ ସେଇ ଅନୁଭୂତି। ଏକ ନୂଆ ରାଜ୍ୟ, ଏକ ନୂଆ ସହର, ଅନେକ ନୂଆ ଲୋକ, ଅନେକ କିଛି ନୂଆ ଜିନିଷ ଦେଖିବାକୁ ମିଳିବ। ଏଇ ସ୍ୱପ୍ନ ନେଇ ଦି ବନ୍ଧୁ ଖୁବ ପରିଶ୍ରମ କରି ନୌକାରେ କାତ ମାରିବାରେ ଲାଗି ଚାଲିଛନ୍ତି। ରାତି ଅତିବାହିତ ହଉଛି ଏବଂ ଧୀରେ ଧୀରେ ରାତି ଅତିବାହିତ ହେଇକି ସିନ୍ଦୁରା ଫିଟିଛି ଏବଂ ପୂର୍ବ ଦିଗରେ ଆସ୍ତେ ଆସ୍ତେ ସୂର୍ଯ୍ୟ ଆବିର୍ଭାବ ହଉଛନ୍ତି। ଦୁଇ ବନ୍ଧୁ ଆଉ ଅପେକ୍ଷା କରିପାରୁନାହାନ୍ତି। ଟିକେ ଆଲୁଅ ଟିକେ ଭଲ ଭାବରେ ହେଲେ ଦେଖିପାରିବେ କୋଉ ନୂଆ ଜାଗାରେ ସେମାନେ ପହଞ୍ଚି ଯାଇଛନ୍ତି। ସୂର୍ଯ୍ୟ ଉଦୟ ହେଇଛନ୍ତି। ଦୁଇ ବନ୍ଧୁ ଚାରିଆଡେ ଅନଉଛନ୍ତି, ଦେଖୁଛନ୍ତି।
ହେଲେ କଣ ଦେଖୁଛନ୍ତି? ଏ ତ ପରିଚିତ ଜାଗା ଭଳି ମନେ ହଉଛି, କିଛି ନୂଆ ଜାଗା ଭଳି ତ ମନେ ହଉନାହିଁ। ଆରେ ଇଏ କଣ? ଯୋଉଠି ଆରମ୍ଭ କରିଥିଲେ ଯାତ୍ରା ସେଇଠି ତ ଅଛନ୍ତି, ଗୋଟେ ଇଞ୍ଚ ବି ଆଗେଇ ନାହାନ୍ତି। ଯାତ୍ରା ଆରମ୍ଭ ହେଇଥିଲା ଯୋଉଠି, ଏବେ ଅଛନ୍ତି ସେଇଠି। ଦୁଇ ବନ୍ଧୁ ଆଶ୍ଚର୍ଯ୍ୟ ହଉଛନ୍ତି, ଡଙ୍ଗାରୁ ଓହ୍ଲେଇ ଚାରିଆଡେ ଦେଖୁଛନ୍ତି, ତାପରେ ହଠାତ୍ ବୁଝିପାରିଛନ୍ତି ଯେ ଡଙ୍ଗାଟି ଗୋଟିଏ ବଡ ଦଉଡ଼ିରେ ନଦୀ କୂଳରେ ଥିବା ଗୋଟିଏ ବଡ ଗଛରେ ବନ୍ଧା ହେଇଥିଲା। ମଦ ନିଶାରେ ଦୁଇ ବନ୍ଧୁ ଦଉଡ଼ିଟିକୁ ଖୋଲିବାକୁ ଭୁଲି ଯାଇଛନ୍ତି। ରାତି ସାରା ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଗୋଟିଏ ଇଞ୍ଚ ମଧ୍ୟ ଡଙ୍ଗା ଆଗକୁ ଯାଇନାହିଁ। ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଦେବ କହୁଛନ୍ତି, ଏଇ ହଉଛି ଆଜିର ମଣିଷର ଅବସ୍ଥା। ସାମ୍ପ୍ରତିକ ପରିସ୍ଥିତିରେ, ସାମ୍ପ୍ରତିକ ଦୁନିଆରେ ଆଜିର ମଣିଷର ଅବସ୍ଥା ହଉଛି ଠିକ ଏଇଭଳି। ଜୀବନରେ ମଣିଷ ଅକ୍ଳାନ୍ତ ପରିଶ୍ରମ କରି ଚାଲିଛି, ଜୀବନରେ ଗତି ଅଛି, ପ୍ରଗତି ନାହିଁ। ମଣିଷ ଜୀବନରେ ଚାଲିଛି ତ କୁଆଡେ, କିନ୍ତୁ ଜୀବନରେ କେଉଁଠାରେ ପହଞ୍ଚିବା ସମ୍ଭବ ହେଇପାରେ ନାହିଁ, ଗନ୍ତବ୍ୟରେ ପହଞ୍ଚିବା ସମ୍ଭବ ହେଇପାରେ ନାହିଁ। ଆଜି ହଉଛି ଏ ମଣିଷର ଅବସ୍ଥା। ଏଇ ସାମ୍ପ୍ରତିକ ଅବସ୍ଥାର ଉଦାହରଣ ଦେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟିଏ ଉପାଖ୍ୟାନ ଦିଅନ୍ତି, ତାହା ହଉଛି ମରୁଭୂମିର ଓଟର। ମରୁଭୂମିର ଓଟ, ମରୁଭୂମିରେ ତାକୁ ଯେତେବେଳେ ଖୁବ ଭୋକ ଲାଗେ, ଯେତେବେଳେ ତାକୁ ସେ କ୍ଷୁଧାର୍ତ ହୁଏ, ସେତେବେଳେ ମରୁଭୂମିରେ ଥାଏ ଗୋଟିଏ ପ୍ରକାର ଗଛ ଦେଖିବାକୁ ମିଳେ, ଯାହାକୁ କୁହାଯାଏ କ୍ୟାକ୍ଟସ ଗଛ। ସେଇ ଓଟ ଦୌଡ଼ି ଯାଏ ସେ କ୍ୟାକ୍ଟସ ଗଛର ପତ୍ର ଖାଇବା ପାଇଁ, ଏବଂ ଖୁବ ତୀବ୍ର ଗତିରେ ସେ ଦୌଡ଼ି ଯାଇ ସେ କ୍ୟାକ୍ଟସ ଗଛର ପତ୍ର ଗୁଡିକ ଖାଇବାକୁ ଲାଗେ। ସେ ପତ୍ର ତଳେ ଥାଏ କଣ୍ଟା, ଏବଂ ସେ ଜାଣିପାରେ ନା ପତ୍ର ସହ କଣ୍ଟା ମଧ୍ୟ ଚୋବେଇ ଦିଏ, ଏବଂ କଣ୍ଟା ଚୋବେଇ ଦେବା ଫଳରେ ତାହା ମୁହଁରେ କ୍ଷତ ସୃଷ୍ଟି ହୁଏ, ସେ ଲହୁ ଲୁହାଣ ହୁଏ, ତା ମୁହଁରୁ ରକ୍ତ ବାହାରେ। ସେତେବେଳେ ମଧ୍ୟ ସେ ବୁଝିପାରେ ନା, ସେ ତା ମୁହଁର ରକ୍ତ ସେଇ କ୍ୟାକ୍ଟସ ଗଛର ପତ୍ରର ଯେ ପତ୍ରର ସ୍ୱାଦ ସହ ମିଶିଯାଏ, ରକ୍ତର ସେଇ ଲବଣାକ୍ତ ସ୍ୱାଦ ଏବଂ କ୍ୟାକ୍ଟସ ଗଛର ପତ୍ରର ସେଇ ସ୍ୱାଦ, ଦୁଇଟି ଜିନିଷ ମିଶିଯାଇ ଏକ ଅଭିନବ ସ୍ୱାଦ ସୃଷ୍ଟି କରେ। ମନେ ମନେ ସେ ଓଟ ଭାବେ, ଆହ କି ଆନନ୍ଦ, କି ସୁସ୍ୱାଦୁ ହଉଛି ଏ ଖାଦ୍ୟ, ଏଭଳି ଖାଦ୍ୟ ଭାଗ୍ୟରେ ଥିଲେ ମିଳେ। ସେଇ ପତ୍ର, ସେଇ ଖାଦ୍ୟ ଖାଇ, ସେ କ୍ୟାକ୍ଟସ ଗଛର ପତ୍ର ଖାଇ ସେ ମାତି ଉଠେ ଆନନ୍ଦରେ। ତାର ସାମାନ୍ୟତମ ଧାରଣା ମଧ୍ୟ ନଥାଏ ଯେ କେତୋଟି ମୁହୂର୍ତ୍ତ ପରେ ଯନ୍ତ୍ରଣା କ୍ଳିଷ୍ଟ ହେଇ, ଯନ୍ତ୍ରଣାରେ ଜର୍ଜରିତ ହେଇ ତାର ସମସ୍ତ ଶରୀରଟା ଛଟପଟ କରି ଉଠିବ, ତାର ତିଳେ ମାତ୍ର ଧାରଣା ତାର ନଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ହଉଛି ଆଜିର ମଣିଷର ଅବସ୍ଥା। ଏହାକୁ କୁହାଯାଏ ଏନ୍ଜୟମେଣ୍ଟ at the cost of existence. Enjoyment at the cost of existence. ଆଜିର ଦୁନିଆରେ ମଣିଷ ସେଇ ଉପଭୋଗ ପଛରେ ଦୌଡ଼ିବାରେ ଲାଗିଛି, ଯେଉଁ ଉପଭୋଗ ହଉଛି ତାର ଅସ୍ତିତ୍ୱର ହାନିକାରକ। ଯେଉଁ ତଥାକଥିତ ଉପଭୋଗ, ଯାହାକୁ ସେ ଭାବେ ଜୀବନର ଚରମ ତୃପ୍ତି ଏବଂ ଆନନ୍ଦ ବୋଲି, ତାହା ଯେ ତାର ଜୀବନକୁ ଧ୍ୱଂସ ବିଧ୍ୱସ୍ତ କରୁଛି, ତାର ତିଳେ ମାତ୍ର ଧାରଣା ସେଇ ମଣିଷ ନଥାଏ। ଶ୍ରୀ ଠାକୁର କହୁଛନ୍ତି, ଏଇ ହଉଛି ଆଜିର ଏଇ ମଣିଷର ଅବସ୍ଥା। ଆଜିର ମଣିଷ ହଉଛି ଦିଶାହୀନ, ଦିଗହୀନ, ଉଦ୍ଦେଶ୍ୟହୀନ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଏଇଭଳି ମଣିଷ କେବଳ ଦିଶାହୀନ ଏବଂ ଦିଗହୀନ ନୁହେଁ, ତାର ଚକ୍ଷୁ, ତା ଭିତରେ ଦର୍ଶନ ମଧ୍ୟ ନାହିଁ, ଦୃଷ୍ଟି ଶକ୍ତି ମଧ୍ୟ ତାହାର ନାହିଁ। ଆଜି ମଣିଷ ପାଖରେ ତଥାକଥିତ ବିଦ୍ୟା, ତଥାକଥିତ ଡିଗ୍ରୀ, ଡିପ୍ଲୋମା, କ୍ୱାଲିଫିକେସନର ଅଭାବ ନାହିଁ। ମଣିଷ ପାଖରେ
ଟଙ୍କା ପଇସାର ଅଭାବ ନାହିଁ, ମଣିଷ ପାଖରେ ଜ୍ଞାନ ବିଜ୍ଞାନର ଅଭାବ ନାହିଁ। ବିଜ୍ଞାନ ଆଜି ମଣିଷକୁ ଅନେକ କିଛି କଥା ଶିଖେଇଛି। ବିଜ୍ଞାନ ଦ୍ୱାରା ଆମେ ଜାଣିଛନ୍ତି 13.8 ବିଲିୟନ ଇୟର୍ସ ପୂର୍ବରୁ ଏହି ବିଶ୍ୱର ୟୁନିଭର୍ସର ସୃଷ୍ଟି ହେଇଛି ବୋଲି ବିଜ୍ଞାନ ଆମକୁ କହେ। 4.8 ବିଲିୟନ ବର୍ଷ ପୂର୍ବରୁ ପୃଥିବୀର ସୃଷ୍ଟି ହେଇଛି ବୋଲି ବିଜ୍ଞାନ କହେ। ପାଖାପାଖି 2 ଲକ୍ଷ ବର୍ଷ ପୂର୍ବରୁ ପୃଥିବୀରେ ପ୍ରଥମ ଥର ପାଇଁ ମଣିଷର ଆବିର୍ଭାବ ହେଇଛି ବୋଲି ବିଜ୍ଞାନ ଆମକୁ କହେ। ହେଲେ ବିଜ୍ଞାନ ଆମକୁ କହେ ନା କଣ ପାଇଁ ଏ ବିଶ୍ୱ ଦୁନିଆର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହେଇଛି। ବିଜ୍ଞାନ କହେ ନା ପୃଥିବୀ ପୃଷ୍ଠର ସୃଷ୍ଟି କଣ ପାଇଁ ହେଇଛି। ବିଜ୍ଞାନ ଆମକୁ ବୁଝେଇ ପାରେ ନା ପୃଥିବୀରେ ଜୀବସତ୍ତାର ଆବିର୍ଭାବ କଣ ହେଇଛି। ବିଜ୍ଞାନ କହେ 2 ଲକ୍ଷ ବର୍ଷ ପୂର୍ବରୁ ମଣିଷର ଆବିର୍ଭାବ। ବିଜ୍ଞାନ କହିପାରେ ନା ମଣିଷର ଆବିର୍ଭାବ କଣ ପାଇଁ ହେଇଛି, କଣ ଏଇ ଜୀବନର ଉଦ୍ଦେଶ୍ୟ, କଣ ଏଇ ଜୀବନର ଲକ୍ଷ୍ୟ, କିଭଳି ଭାବରେ ଜୀବନ ସାର୍ଥକ ହେଇ ଉଠିପାରେ, କିଭଳି ଭାବରେ ଏଇ ଜୀବନରେ ମଣିଷ ଏଇ ଜୀବନର ମୂଲ୍ୟ, ଜୀବନର ଉଦ୍ଦେଶ୍ୟ ମଣିଷ ବୁଝିପାରେ, କିଭଳି ଭାବରେ ମଣିଷ ସୁଖ ଶାନ୍ତି ଆନନ୍ଦରେ ରହିପାରେ। ବିଜ୍ଞାନ କିନ୍ତୁ ଆମକୁ ଏସବୁ କଥା ଶିଖେଇ ନାହିଁ। ବିଶିଷ୍ଟ ନୋବେଲ ଆୱାର୍ଡ ୱିନର, ନୋବେଲ ଲରେଟ ଆଲେକ୍ସିସ୍ କ୍ୟାରଲ, ସେ ତାଙ୍କର ପୁସ୍ତକରେ ମ୍ୟାନ ଦ ଅନନୋନ୍ ପୁସ୍ତକରେ ଲେଖୁଛନ୍ତି, ଦ ମ୍ୟାନ ଅଫ ସାଇନ୍ସ has forgotten the science of man. ବିଜ୍ଞାନର ମଣିଷ ମଣିଷର ବିଜ୍ଞାନକୁ ଭୁଲି ଯାଇଛି। ଏ ବିଜ୍ଞାନର ମଣିଷ ବିଜ୍ଞାନ ଦ୍ୱାରା ଅନେକ କିଛି ତ ହାସଲ କରିଛି, ଅନେକ କିଛି ତାର ବିଜ୍ଞାନ ମାଧ୍ୟମରେ ଜାଣିବାର ସୁଯୋଗ ପାଇଛି। ଏ ବିଶ୍ୱ ଦୁନିଆର ମେକାନିଜମକୁ ସେ ବୁଝିପାରିଛି, ହେଲେ ଦୁନିଆର ମିନିଂ ବା ଅର୍ଥକୁ ବୁଝିପାରିନି। ମେକାନିଜମକୁ ବୁଝିପାରିଛି କିନ୍ତୁ ମିନିଂକୁ ବୁଝିପାରେନି। ପାଣିରେ ଗରମ ଗ୍ୟାସ ଚୁଲାରେ ଯେତେବେଳେ କେଟଲରେ ପାଣି ଗରମ ହୁଏ, ସେତେବେଳେ ଜଣେ ବୈଜ୍ଞାନିକଙ୍କୁ ପଚାରିଲେ ସେ କହନ୍ତି, ଯଦି ପ୍ରଶ୍ନ ପଚରା ଯାଏ ଯେ ପାଣିଟି ବଏଲ ହଉଛି କାହିଁକି, ବାଷ୍ପୀଭୂତ ହଉଛି କାହିଁକି, ସେ ଉତ୍ତର ଦିଅନ୍ତି ଯେ ପାଣିର ଭିତରେ ଥିବା ମଲିକ୍ୟୁଲ ଗୁଡିକ ପରସ୍ପର ଠାରୁ ଦୂରେଇ ଯାଉଥିବା ହେତୁ এই ପାଣି ବଏଲ ହଉଛି ବା ବାଷ୍ପୀଭୂତ ହଉଛି। କିନ୍ତୁ ତାହା ତ ବାସ୍ତବ କାରଣ ନୁହେଁ। ବାସ୍ତବ କାରଣ ହଉଛି, ପ୍ରକୃତ କାରଣ ହଉଛି ଜଣେ ଲୋକ, ଜଣେ ବ୍ୟକ୍ତି ଚା ଟିକେ ପିଇବାକୁ ଚାହାନ୍ତି, ସେଇଥିପାଇଁ କେଟଲରେ ସେ ପାଣି ଗରମ କରୁଛନ୍ତି। ଇଜ ଏ ପ୍ରାଇମ କଜ। ଏକଥା ବିଜ୍ଞାନ ନା ବୁଝିପାରେ ନା ବୁଝେଇପାରେ। ମଣିଷର ଚାହିଦା, ମଣିଷର ଆକାଂକ୍ଷା, ମଣିଷର କାମନା, ମଣିଷର ବାସନା, ମଣିଷର ଇପ୍ସିତ ଆକାଂକ୍ଷା ନା ମଣିଷ ବିଜ୍ଞାନ ବୁଝିପାରେ ନା ବୁଝେଇ ଦେଇପାରେ। ଇଜ ଏ ପ୍ରାଇମ କଜ। ଏ ବିଶ୍ୱ ଦୁନିଆର ଯେ ପ୍ରାଇମ କଜ, ମଣିଷ ଜୀବନର ଯୋଉ ପ୍ରାଇମ କଜ, ତା ବିଜ୍ଞାନ ବୁଝେଇ ଦେଇପାରେ ନା। ମ୍ୟାଟରର ମେକାନିଜମ ବିଜ୍ଞାନ ବୁଝେଇ ଦେଇପାରେ, କିନ୍ତୁ ମ୍ୟାଟରର ମିନିଂକୁ ବିଜ୍ଞାନ ବୁଝେଇ ଦେଇପାରେ ନା। ସେଦିନ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଯେତେବେଳେ ପ୍ରଶ୍ନ କରୁଛନ୍ତି ମ୍ୟାଟର ଓ ସ୍ପିରିଟ ଭିତରେ ପାର୍ଥକ୍ୟ କଣ, ସେ ଠାକୁର କହୁଛନ୍ତି ମ୍ୟାଟର ଓ ସ୍ପିରିଟ ଅଲଗା ବୋଲି ତ ମୋର ମନେ ହୁଏ ନା। ଯାହା ନଗ୍ନ ଚକ୍ଷୁରେ ଦେଖାଯାଏ ତାହା ହେଲା ମ୍ୟାଟର, ଏବଂ ଏ ମ୍ୟାଟର ପଛରେ ଯାହା ଅଛି, ଯାହା ତାହାର କାରଣ, ତାହା ହଉଛି ସ୍ପିରିଟ। ଏଇ ଦୁଇଟି ତ ଅଲଗା କିଛି ନୁହନ୍ତି। ମ୍ୟାଟର ଆଉ ସ୍ପିରିଟ ହଉଛନ୍ତି ଗୋଟେ କଣ୍ଟିନ୍ୟୁଅମ। ଏଇ ଯେ କାରଣଟା ହଉଛି ସ୍ପିରିଟ। ଏ ପାର୍ଥିବ ଜଗତ ପଛରେ ଯୋଉ ଜଗତ ଅଛି, ଯେଉଁ ଜଗତ ହଉଛି ଏ ପାର୍ଥିବ ଜଗତର କାରଣ, ସେଇ କାରଣଟା ହଉଛି ଆଧ୍ୟାତ୍ମିକ ଜଗତ, ସ୍ପିରିଚୁଆଲ ୱାର୍ଲଡ। ତା ଛଡା ମ୍ୟାଟର ଓ ସ୍ପିରିଟ ଭିତରେ ପୃଥକତା କଣ, ଫରକ ବା କଣ? ଯେମିତି କୃଷ୍ଣଦା ପଚାରୁଛନ୍ତି, ଆପଣ କଣ କହୁଛନ୍ତି ଯେମିତି ବରଫ ପଛରେ ପାଣି, ଠାକୁର କହୁଛନ୍ତି ହଁ ଠିକ ସେଇଭଳି ମୋର ମନେ ହୁଏ। ଗୋଟିଏର ବିଭିନ୍ନ ପ୍ରକାର ଅବସ୍ଥା। ତ ସେ ଠାକୁର କେତେ ସୁନ୍ଦର ଭାବରେ ଏ ବିଶ୍ୱ ଦୁନିଆର ଗୂଢ ତତ୍ଵ ଗୁଡିକ କେତେ ସରଳ ସାଧାରଣ ଭାବରେ ମଣିଷକୁ ବୁଝେଇ ଦେଇଛନ୍ତି। ଏଇ କାରଣଟା ଖୋଜିବା ହଉଛି ଆଧ୍ୟାତ୍ମିକତା।
जो भाव और कर्म मनुष्य को कारणमुखी करी तोले ताहा ही होची आध्यात्मिकता। ये कारण को खोजी बाहर करबा होची आध्यात्मिकता। ये कारण अनुसंधान जेतेबेले मनुष्य प्रयासी ही उठे सेतबेले ही आध्यात्मिकता कौन से बुझी पारे। सेतबेले मनुष्य को हताश होगा पड़े कारण विज्ञान ताको जो प्रश्न उत्तर दे न थाए से प्रश्न उत्तर गुड़िक ता पाखरे सेतबेले प्रांजल ही उठे। ताले मनुष्य किए कौन तार परिचय। से दिन जड़े व्यक्ति अनेक तीर्थस्थान भ्रमण करी पहुंची जड़े साधुंकर आश्रम। साधु जनक जीवन अति निराडंबर जीवन अति साधारण जीवन। साधु जनक पाखरे पहुंची से आगंतुक जनक देखती जे साधुंकर जीवन एते सहज सरल। शोइबा पई खटटिए ना बसिबा पई चौकीटिए मध्य नाही फर्निचर आसबास पत्र किछि नाही। साधु जनक गोटे सप उपरे शुअंती तारि उपरे बसी लेखा पढ़ा करती तारि उपरे बसी सब किछि काम करती। आगंतुक पचारुछंती साधु महाराज आपणकर फर्निचर काई। साधु जनक स्मित हास्य करी कहउछंती भाई तुमर फर्निचर काई। आगंतुक जन कहउछंती साधु महाराज मु तो जने आगंतुक आई एम ए विजिटर मु तो एमती विभिन्न जगह घुरी बुलुची मु जने यात्री मु कौन फर्निचर नहीं घुरी बुलिबी। फर्निचर जो थिबा कथा सेठी अछि। साधु जन कहउछंती तुमे जने जदि यात्री ताले मु आउ कौन की मु भी तो जने से यात्री। ए अनंत जीवन र यात्रा रे मु मध्य तुम भली जने यात्री। तुमे जेमती चालीच घुरी बुलुछ मु भी सेमती चालीछि। तुमे जेमती एठी आसी पहुंचीच मु भी सेमती मैं अनंत जीवन र यात्रा रे ए पृथ्वी पृष्ठ रे आसी पहुंचीछि। एई भली केते बार जे मते आसीबा को हेछि मु जे जने यात्री मु कोन आ फर्निचर धरी घुरी बुलिबी। केते सुंदर भाबरे साधु जनक बतई देइछंती परिचय मनुष्यर। आमे माने समस्त जने जने यात्री ता होचे हम मानक परिचय। एई परिचय विज्ञान तो हमको देई नाही। सेति पे अलेक्सिस कैरल कहउछंती द मैन ऑफ साइंस हैज फॉरगॉटन द साइंस ऑफ मैन। ए साइंस ऑफ मैन होचे हम माने समस्त जने जने आगंतुक जने जने यात्री जने जने मुसाफिर एवं गोटे स्टेशन परे आउ गोटे स्टेशन परे आउ गोटे स्टेशन जन्म पर मृत्यु मृत्यु पर जन्म जन्म पर मृत्यु ए भली यात्रा अब्याहत ही चली विवर्तन यात्रा। यात्रार उद्देश्य कौन। श्री श्री ठाकुर अनुकूल चंद्र को सेदिन बैनर्जी दे आसी पचारुछंती ठाकुर जीवात्मा और परमात्मा भितर फरक कौन पार्थक्य कौन। ठाकुर कहउछंती बैनर्जी दा समुद्र देखिछंती। बैनर्जी दा कहउछंती कि बहुत थर देखिछि अनेक बार समुद्र देखिछि। ठाकुर कहउछंती समुद्रटा होछि परमात्मा। समुद्र ऊपर जो ढेउ उठे ढेउ हैला जीवात्मा। ढेउ बाहर समुद्र रु पुणी मिसी जाए समुद्र रे। जीवात्मार उत्स बा सोर्स ओरिजिन होउछंती से परमात्मा तांको ठारो से बाहरे एवं तार उद्देश्य हैला पुणी तांको सह मिसिबा। सुंदर भाबरे मनुष्य से ठाकुर मनुष्यर जीवन रो उद्देश्य बुझे दैछंती। मनुष्य जीवन रो उद्देश्य होछि परमात्मा को पाइबा। जहाँ श्री श्री ठाकुर कहउछंती जीवन रो उद्देश्य है ईश्वर प्राप्ति। से तांको पाइबा ही होछि जीवन रो उद्देश्य। समुद्र ढेउ जदि भाबे जे मु बाहरली ना समुद्र रे समुद्र रे मिसिबे नाही ताले से ढेउर कौन अस्तित्व रहिबो। पृथ्वी जदि कहे मु सूर्यंक केंद्र चारिपटे सिना घुरुची सबुदिने किंतु घुरीबी नाही तांको ठारू पृथक हेई जिबी तांको सह सबुदिने जोड़ी हेई रहिबी कौन पाई। ताहेले से पृथ्वीर कौन अस्तित्व रहिबो। जीवात्मार अवस्था ठीक से भली परमात्मा ठारू बाहरी
ମିଳନ ସେଇ ପରମାତ୍ମା ସହିତ। ତାଇ ହଉଛି ଜୀବାତ୍ମାର ଉଦ୍ଦେଶ୍ୟ। এই আত্মা, এই যে চেতন স্বরূপ আত্মা, তার সেই উদ্দেশ্য। কারণ তার উৎস যে সে স্বয়ং পরম ব্রহ্ম হচ্ছেন তার উৎস। ଅହଂ ବ୍ରହ୍ମାସ୍ମିର କଥା ଆମମାନେ ପଢିଛନ୍ତି ଶାସ୍ତ୍ରରେ, କିନ୍ତୁ ଶେଷେ ଠାକୁର କହୁଛନ୍ତି ଏଇ ଅହଂ ବ୍ରହ୍ମାସ୍ମି ବ୍ରହ୍ମାସ୍ମି କହିବାଟା ମତେ ବିଶେଷ ଭଲ ଲାଗେ ନା, ତାହା ସତ୍ୟ, କିନ୍ତୁ ସେଇଭଳି ଭାବ ମନ ଭିତରେ ରଖିବା ଉଚିତ ନୁହେଁ ଯେପର୍ଯ୍ୟନ୍ତ ତାହା ତୁମର ବାସ୍ତବ ଭାବରେ ହୃଦୟଙ୍ଗମ ହେଇନାହିଁ। ଯେତେବେଳେ ତୁମେ ବାସ୍ତବ ଭାବରେ ତାକୁ ବୋଧ ଭିତରେ ଆଣିପାରି ନାହଁ, ସେ ପର୍ଯ୍ୟନ୍ତ ଏଭଳି କହିବା ଚିନ୍ତା କରିବା ଉଚିତ ନୁହେଁ। ବରଂ ଜୀବ କୃଷ୍ଣର ନିତ୍ୟ ଦାସ, এইଭଳି ଭାବ ରଖିବାଟା ବରଂ ଭଲ। ମୁଁ ହଉଛି ତୁମର ନିତ୍ୟ ଦାସ, ମୁଁ ହଉଛି ତୁମର ଦାସାନ ଦାସ, ତୁମର ସେବା କରିବା ହିଁ ହଉଛି ମୋ ଜୀବନର ଉଦ୍ଦେଶ୍ୟ, ତୁମର ତୃପ୍ତି ଦେବା ହଉଛି ମୋ ଜୀବନର ଉଦ୍ଦେଶ୍ୟ, ତୁମ ମୁହଁରେ ହସ ଫୁଟେଇବା ହଉଛି ମୋ ଜୀବନର ଉଦ୍ଦେଶ୍ୟ, ମୁଁ ହଉଛି ତୁମର ନିତ୍ୟ ଦାସ। এইଭଳି ଭାବ ରଖିବାଟା ବରଂ ଭଲ ବୋଲି ଶ୍ରୀ ଶ୍ରୀ ଠାକୁର କହନ୍ତି। ତ এই ସାମ୍ପ୍ରତିକ ପରିସ୍ଥିତିରେ ମଣିଷର ଆଜି ଅବସ୍ଥା ହଉଛି ଠିକ ଏଇଭଳି। ମଣିଷ ତାର ପରିଚୟ କଣ ଜାଣେ ନା, ଜୀବନର ଉଦ୍ଦେଶ୍ୟ କଣ ଜାଣେ ନା, ତାର ଗନ୍ତବ୍ୟ କଣ ଜାଣେ ନା, ଏକ ଦିଶାହୀନ ଦିଗହୀନ ଭାବରେ ମଣିଷ ଦୌଡ଼ିବାରେ ଲାଗେ। ଯେହେତୁ ସେ ଜାଣେ ନା ତାର ଜୀବକ ଅନନ୍ତ ଜୀବନର ସେ ଅଧିକାରୀ, ସେ ଜାଣେ ନା ଯେ ଅନେକ ଲକ୍ଷ ଲକ୍ଷ ଜନ୍ମ ସେ ଅତିକ୍ରମ କରି ଜନ୍ମରେ ପହଞ୍ଚିଛି ଏବଂ ଅନେକ ହଜାର ହଜାର ଜନ୍ମ ତା ଆଗରେ ରହିଛି। ଏସବୁର ଯେହେତୁ ଜ୍ଞାନ ତା ଭିତରେ ନଥାଏ, ସେତେବେଳେ ସେ ଏଇ ଜୀବନଟାକୁ ତାର ସମସ୍ତ ଜୀବନର ଯାତ୍ରା ବୋଲି ସେ ଭାବି ବସେ ଏବଂ ଏଇ ଶରୀରଟାକୁ ତାର ପରିଚୟ ବୋଲି ସେ ଭାବି ବସେ। ପାଶ୍ଚାତ୍ୟ ଜଗତରେ, ପାଶ୍ଚାତ୍ୟ ଦେଶର ଲୋକମାନେ କହନ୍ତି କାହାର ଯଦି ଶରୀର ଖରାପ ହୁଏ, ଦେହ ଖରାପ ହୁଏ, ସେମାନେ କହନ୍ତି ଆଇ ଏମ୍ ନଟ୍ ୱେଲ୍। ଦେହ ଖରାପ ହେଲେ ସେ କହନ୍ତି ଆଇ ଏମ୍ ନଟ୍ ୱେଲ୍, ଆଇ ଏମ୍ ସିକ୍। ତାକୁ ଯଦି ଅନୁବାଦ କରାଯାଏ ତାହା ହଉଛି ମୁଁ ଭଲ ନାହିଁ, ମୁଁ ଖରାପ ହେଇଯାଇଛି। କିନ୍ତୁ ଭାରତୀୟ ଦର୍ଶନ ଭିତରେ ସେ କଥା ନାହିଁ, କାରଣ ଶରୀରଟା ମୋର ପରିଚୟ ନୁହେଁ। ତେଣୁ ଭାରତୀୟ ପରମ୍ପରାରେ ଯଦି କୌଣସି ବ୍ୟକ୍ତି ତାର ଶରୀରର କୌଣସି ଅସୁସ୍ଥତା ହୁଏ, ତାହେଲେ ସେ କହେ ମୋର ଦେହଟା ଭଲ ନାହିଁ, ମୋର ଦେହ ଖରାପ ଅଛି। ଭାରତୀୟ କେବେ କହେ ନା ଯେ ମୁଁ ଖରାପ ହେଇଯାଇଛି, ଆଇ ଏମ୍ ନଟ୍ ୱେଲ୍, ଆଇ ଏମ୍ ସିକ୍। একথা সে কেবে কহে না, কারণ তার শরীরକୁ সে কেবে হেলে তার পরিচয় বলে ভাবে না। তার পরিচয় হচ্ছে তার আত্মা এবং এই আত্মা হচ্ছে তার চেতনা, তার কনসিয়াসনেস। ঠাকুর কହୁଛନ୍ତି আত্মা ହିଁ হচ্ছে চেতনা স্বরূপ। এই আত্মা হচ্ছে চেতনা স্বরূপ। ମଣିଷ ଯେତେବେଳେ ଯାହା ଆମେ ସାମ୍ପ୍ରତିକ ଯୁଗରେ ଯାହା ଦେଖନ୍ତି, ସେ ଠାକୁର କହୁଛନ୍ତି ମଣିଷ ଯେତେବେଳେ ଟଙ୍କା ପଇସା ଧନ ସମ୍ପତ୍ତି ଲାଭ କ୍ଷତି, ମୁଁ ମୋର ପରିବାର ଘର ସଂସାର ଏଇ ସବୁ ନେଇ ଯେତେବେଳେ ମାତି ରହେ, ସେଇ ମଣିଷକୁ କୁହାଯାଇପାରେ ଜଡ ବୋଲି, ତାକୁ ଚେତନ ବୋଲି କୁହାଯାଇପାରେ ନା। ତା ଭିତରେ ଚେତନା ଅଛି, ତା ଭିତରେ ତାର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଜୀବନ ତା ଭିତରେ ଚାଲିଛି, କିନ୍ତୁ ଠାକୁର କହୁଛନ୍ତି ସେ ଜଡ, ସେ ଚେତନା ନୁହେଁ, ଚେତନ ନୁହେଁ। ପୁଣି ଠାକୁର କହୁଛନ୍ତି ବସ୍ତୁ ଭିତରେ ମଧ୍ୟ ଚେତନା ଅଛି। ଅର୍ଥାତ୍ ମଣିଷ ଯଦି ଜଡ ହେଇପାରେ, ତାହେଲେ ମଣିଷ ବସ୍ତୁ ଠାରୁ ମଧ୍ୟ ହୀନ ହେଇପାରେ। ଯାହାକୁ ଆମେ ସାଧାରଣ ଭାବରେ ନିର୍ଜୀବ ବୋଲି କହନ୍ତି, ତାଠାରୁ ମଧ୍ୟ ମଣିଷ ହୀନ ହେଇଯାଇପାରେ। ମଣିଷ ଯଦି ତାର ଭଲ ମନ୍ଦ ଲାଭ କ୍ଷତିର ହିସାବ ନିକାଶ ନେଇ ସବୁଦିନେ ଲାଗି ରହେ, ସବୁ ମୁହୂର୍ତ୍ତରେ ଲାଗି ରହେ, ତାହେଲେ ସେଇ ମଣିଷକୁ ଜଡ ହିଁ କୁହାଯାଇପାରେ। ସେ ତଥାକଥିତ ଭାବରେ ନିର୍ଜୀବ ଠାରୁ ମଧ୍ୟ ଆହୁରି ହୀନ। ତା କାରଣ ତା ଭିତରେ ସେଇ ଚିତ୍ ଶକ୍ତି ବା ଚେତନ ଶକ୍ତିର ବିକାଶ ହେଇପାରି ନାହିଁ। ଏ ଜୀବନର ଉଦ୍ଦେଶ୍ୟ, ଏ ଅନନ୍ତ ଯାତ୍ରାର ଉଦ୍ଦେଶ୍ୟ, ବିବର୍ତ୍ତନର ଉଦ୍ଦେଶ୍ୟ ହଉଛି ଚେତନାର ବିକାଶ। ସେ ଚେତନାର ବିକାଶ ହିଁ ହଉଛି ଜୀବନର ଉଦ୍ଦେଶ୍ୟ। ଆଧୁନିକ ବିଜ୍ଞାନ ଯୁଗରେ ବିଜ୍ଞାନର ଏତେ ପ୍ରଗତି ହେବା ସତ୍ତ୍ୱେ ମଧ୍ୟ
ମଣିଷ ଏ ସୌରମଣ୍ଡଳର ବିଶେଷ ଆଗକୁ ଯାଇପାରେ ନାହିଁ। ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ମଣିଷର ଜ୍ଞାନ, ମଣିଷର ବୁଦ୍ଧି ଅନେକ ଖୁବ କମ। ଶ୍ରୀ ଶ୍ରୀ ଠାକୁରଙ୍କୁ ସେଦିନ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ପଚାରୁଛନ୍ତି, ଠାକୁର ଆପଣ 10ମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଛନ୍ତି, ଆପଣ ଆମେ ମାନେ ଏଇ ଯୁଗର ବିଜ୍ଞାନୀ ମାନେ ଟେଲିସ୍କୋପ ଇତ୍ୟାଦି ବିଭିନ୍ନ ଯନ୍ତ୍ରପାତି ଧରି ତାରା ନକ୍ଷତ୍ର ଗ୍ରହ ମାନଙ୍କୁ ଦେଖିପାରୁ, ଆପଣ ଖାଲି ଆଖିରେ ଏଇ ତାରା ଗ୍ରହ ନକ୍ଷତ୍ର ମାନଙ୍କୁ ଦେଖନ୍ତି କେମିତି? ସେମାନଙ୍କ ବିଷୟରେ ଏତେ କଥା ଆପଣ କହିପାରନ୍ତି କେମିତି? ତାହା କିଭଳି ସମ୍ଭବ? ନା ଆପଣ ଟେଲିସ୍କୋପ ୟୁଜ କରନ୍ତି, ନା କୌଣସି ଯନ୍ତ୍ରପାତି ୟୁଜ କରନ୍ତି? ଠାକୁର କହୁଛନ୍ତି, କେଷ୍ଟଦା ମୁଁ କଣ ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖି ଆପଣଙ୍କୁ ତାରା ଗ୍ରହ ନକ୍ଷତ୍ର ଗ୍ୟାଲେକ୍ସି ମାନଙ୍କ ବିଷୟରେ ଆପଣଙ୍କୁ କହେ? ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ମୋରି ଭିତରେ ଦେଖେ, ମୋ ନିଜ ଭିତରେ ମୁଁ ଏଇ ୟୁନିଭର୍ସକୁ ଦେଖେ। କେଷ୍ଟଦା ଆପଣ ଚାହିଁଲେ ବି ତାହା କରିପାରିବେ। ଆପଣ ବି ଯଦି ଚାହାନ୍ତି ଆପଣଙ୍କ ଭିତରେ ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ଦେଖିପାରିବେ। ଏଇ ମଣିଷ ଜୀବନଟା ହଉଛି ଶ୍ରେଷ୍ଠ ଜୀବନ। ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ଜୀବ ହଉଛି ମଣିଷ। ଏଇ ମଣିଷ କଣ ଯେ କରିପାରେ? ତାର ଚେତନାର ଗଭୀର ବିକାଶ ଯଦି ହେଇପାରେ, ସେ କଣ ଯେ କରିପାରେ ତାର କଳ୍ପନା ବି କରାଯାଇପାରେ ନା। କେଷ୍ଟଦା ଆପଣ ବି ଚାହିଁଲେ ଖାଲି ଆଖିରେ ନଗ୍ନ ଚକ୍ଷୁରେ ଆପଣ ଦେଖିପାରିବେ ସବୁ, ଆପଣଙ୍କୁ ଟେଲିସ୍କୋପର ପ୍ରয়োଜନ ହବ ନାହିଁ। ଠାକୁର କହନ୍ତି, ମୋ ପାଇଁ ସବୁ ଯନ୍ତ୍ରପାତି କିଛି ଲାଗେ ନା। ମୋର ଯୋଉ ଯୋଉ ସ୍ନାୟୁ ଗୁଡିକ ଅଛି, ମୋର ଯୋଉ ଇନ୍ଦ୍ରିୟ ଅଛି, ମୋ ଭିତରେ ଯୋଉ ନର୍ଭ ଗୁଡିକ ଅଛି, ମୋର ଯୋଉ ବ୍ରେନ ଅଛି, ସେଇଗୁଡା ହଉଛି ମୋ ଯନ୍ତ୍ର। ସେଇଗୁଡିକ ଦେଇ ସେଇମାନଙ୍କ ଦ୍ଵାରା ମୁଁ ଦେଖେ ସମସ୍ତଟାକୁ। ଆଜିର ବିଜ୍ଞାନୀ ମାନେ ଆମମାନେ ଯୋଉ କ୍ୱାଣ୍ଟମ ଫିଜିକ୍ସ ର କଥା କହୁଛନ୍ତି, ଯୋଉ ମେଟା ଫିଜିକ୍ସ ର କଥା କହୁଛନ୍ତି, ସେମାନେ ଏଇ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି ଯେ ଏଇ ତଥାକଥିତ ପଦାର୍ଥ ବିଜ୍ଞାନ ଯାହା ଏଇ ଦୁନିଆର ମେକାନିଜମକୁ ନେଇ ଅନେକ କିଛି ଗବେଷଣା କରି ଅନେକ କିଛି ପ୍ରକୃତିର ବିଭିନ୍ନ ଦିଗକୁ ପର୍ଯ୍ୟବେକ୍ଷଣ କରି ଅନେକ ସିଦ୍ଧାନ୍ତରେ ଉପନୀତ ହେଇଛି। ସେମାନେ ସେଇ ବିଜ୍ଞାନୀ ମାନେ କହୁଛନ୍ତି, ଆଇନଷ୍ଟାଇନଙ୍କ ଭଳି ବୈଜ୍ଞାନିକ ମାନେ ମଧ୍ୟ କହୁଛନ୍ତି, ଏ ସମସ୍ତଟା ପଛରେ ଏଭଳି କିଛି ଅଦୃଷ୍ଟ ଶକ୍ତି ଅଛି ଯାହା ଏ ସବୁ କିଛିକୁ ପରିଚାଳିତ କରୁଛି। ସେଇଭଳି ଗୋଟିଏ ଶକ୍ତି ସେ ଠାକୁର ଯାହାକୁ କହୁଛନ୍ତି କସ୍ମିକ ଏନର୍ଜି, ଏଇଭଳି ଶକ୍ତି ଅଛି ଯାହା ଦୁନିଆରେ ସବୁ କିଛିକୁ ପରିଚାଳିତ କରୁଛି। ଠାକୁର କହୁଛନ୍ତି ଯେ ଏ ଦୁନିଆରେ ତୁମାନେ ଯାହା ଦେଖିପାରୁଛ ତାହା ତ ଜଗତ, କିନ୍ତୁ ଏ ଜଗତ ପଛରେ ଅନେକ କିଛି ସୂକ୍ଷ୍ମ କଥା ଅଛି, ଅନେକ କିଛି ଫାଇନର ଏଲିମେଣ୍ଟସ ଅଛି ଯାହା ନଗ୍ନ ଚକ୍ଷୁରେ ଦେଖାଯାଏ ନା। ତୁମମାନେ ଯଦି ତୁମମାନଙ୍କ ଇନ୍ଦ୍ରିୟକୁ ତୁମେ ଯଦି ଅତୀନ୍ଦ୍ରିୟ ହେଇପାର, ତୁମର ଇନ୍ଦ୍ରିୟ ଗୁଡିକ ଏତେ ସାର୍ପ କରିଦେଇପାର, ମୁଁ ଯୋଉ ସତନାମ ତମକୁ ଦେଇ ଯାଇଛି, ତାର ମନନ କରିବା ଭିତର ଦେଇ, ଧ୍ୟାନ କରିବା ଭିତର ଦେଇ ତୁମର ମସ୍ତିଷ୍କର କୋଷ ଗୁଡିକ ତୁମେ ଯଦି ଏଭଳି ଭାବରେ ଜାଗ୍ରତ କରିପାର, ଆକ୍ଟିଭେଟ କରିପାର, ଏକ୍ସାଇଟ କରିଦେଇପାର, ତାହେଲେ ସୂକ୍ଷ୍ମରୁ ସୂକ୍ଷ୍ମତର ଜିନିଷ ଗୁଡିକ ଦେଖିବା ମଧ୍ୟ ତମ ପକ୍ଷରେ ସମ୍ଭବ ହେଇପାରେ। ତୁମେମାନେ ସେଇ ସୂକ୍ଷ୍ମ ଜିନିଷ ଗୁଡିକ ଦେଖିପାରିବ, ସେଇଭଳି ଏକ ଦୃଷ୍ଟି ଶକ୍ତିର ଅଧିକାରୀ ତୁମେମାନେ ହେଇପାରିବ। ସେ ଠାକୁର ଆମମାନଙ୍କୁ ଚାହିଁଛନ୍ତି ଆମମାନେ କିଭଳି ଅତୀନ୍ଦ୍ରିୟ ହେଇଉଠୁ। ଦେବୀ ପ୍ରସାଦ ମୁଖୋପାଧ୍ୟାୟ ସେଦିନ ଶ୍ରୀ ଠାକୁରଙ୍କ ପାଖକୁ ଆସି ସକାଳୁ ସକାଳୁ ଆସି କହୁଛନ୍ତି, ଠାକୁର ରାତିରେ ସବୁ କିଛି ଚୋରି ହେଇଯାଇଛି, କାଲି ରାତିରେ ଚୋର ପଶି ଘରୁ ସବୁ କିଛି ଉଠେଇ ନେଇଛି, ଆଉ କିଛି ନାହିଁ, ଟଙ୍କା ପଇସା ସୁନା ଗହଣା ସବୁ ଚାଲି ଯାଇଛି। ଅନେକ ଦୁଃଖରେ ଭାଙ୍ଗି ପଡିଛନ୍ତି, ଠାକୁରଙ୍କ ପାଖରେ ପ୍ରଳାପ କରୁଛନ୍ତି। ଠାକୁର କହୁଛନ୍ତି, ଚୋର ଆସି ରାତିରେ ତାଲା ଭାଙ୍ଗି ସବୁ କିଛି ନେଇଗଲା, ତୁମେ ନେଇପାରିଲ ନାହିଁ। ଦେବୀଦା କହୁଛନ୍ତି, ଠାକୁର ଗଭୀର ନିଦ୍ରାରେ ଆମମାନେ ଶୋଇଥିଲୁ, ଏ ଗଭୀର ନିଦ୍ରାରେ ଆମେ କିଭଳି ଜାଣିପାରିଥାନ୍ତୁ ଠାକୁର? ଠାକୁର କହିଲେ, ମୋର ଶିଖେଇବାରେ, ବତେଇବାରେ, ବୁଝେଇବାରେ ତାହେଲେ କଣ କିଛି କମ ରହିଗଲା? ମତେ ଜୀବନରେ ଗ୍ରହଣ କରି ତୁମେ ମାନେ ଟିକେ ସତର୍କ ହେଇପାରିଲ ନାହିଁ, ଜାଗ୍ରତ ହେଇ ରହିପାରିଲ ନାହିଁ। ଦେବୀଦା ଟିକେ ଅଭିମାନ ସ୍ୱରରେ କହୁଛନ୍ତି, ଠାକୁର ଗଭୀର ରାତ୍ରି, ନିଶାର୍ଦ୍ଧ ଗଭୀର ନିଦ୍ରାରେ ମୁଁ ଏବଂ ମୋର ପରିବାର ଶୋଇ ଯାଇଛୁ,
ଆଉ ଅଧିକା କଣ କରିପାରିଥାନ୍ତି ଠାକୁର? ବଡ ତାଲା ମୁଁ ଲଗେଇଥିଲି ଘର ସାମ୍ନାରେ, ବାହାରେ ଲାଇଟ ଜଳୁଥିଲା, ଏସବୁ ସତ୍ୱେ ଯଦି ଚୋର ଆସି ଏସବୁ କିଛି କରିପାରେ, ତାହେଲେ ଆମେ ଆଉ କଣ, ମୁଁ ଆଉ କଣ ଅଧିକା କରିପାରିଥାନ୍ତି? ମୁଁ ତ ବେସତର୍କ ହେଇନି ଠାକୁର। ଠାକୁର କହୁଛନ୍ତି, ଟିକେ ଦୁଃଖରେ ମ୍ରିୟମାଣ ହେଇ ଠାକୁର କହୁଛନ୍ତି, ଚୋର ଆସି ତାଲା ଭାଙ୍ଗି ଚୋରି କରି ନେଇଯିବା ତ ବହୁତ ବଡ କଥା। ତୁମେମାନେ ଯଦି ମୁଁ ଯୋଉ ପଥ ରାସ୍ତା ଦେଇ ଦେଇ ଯାଇଛି ଏବଂ ଏଇ ନାମ ଏବଂ ଧ୍ୟାନ କରିବା ଭିତରେ ତୁମେ ଯଦି ତୁମର ଇନ୍ଦ୍ରିୟ ଗୁଡିକୁ ଏଭଳି ଭାବରେ ଯଦି ସାର୍ପ କରି ତୋଳ, ତୀକ୍ଷ୍ଣ କରି ତୋଳ, ତାହେଲେ ଗୋଟିଏ ଛୋଟ ପିନ୍ ଯଦି ପଡେ ତାର ଆଭାସ ମଧ୍ୟ ତୁମେ ପାଇପାରିବ। ତାଲା ଭାଙ୍ଗିବା ତ, ତାଲା ଭାଙ୍ଗି ଚୋରି କରିବା ତ ବହୁତ ଦୂରର କଥା, ଛୋଟିଆ ପିନ୍ ଟେ ବି ଯଦି କୋଉଠି ଦୂରରେ ପଡେ ତାର ଆଭାସ ମଧ୍ୟ ତୁମେ ପାଇପାରିବ। ତୁମେ ମାନେ ଅତୀନ୍ଦ୍ରିୟ ଯଦି ନ ହେଇପାର, ତାହେଲେ ମତେ ଜୀବନରେ ଗ୍ରହଣ କରି ଏଇ ସାଧନା କରି ତୁମେ ମାନେ ପାଇଲ କଣ? ମୋର ମନେ ହୁଏ ମୋର ବୋଧେ କିଛି କମି ରହିଯାଇଛି, ଯାହା ଫଳରେ ତୁମମାନଙ୍କୁ ମୁଁ ସେଭଳି କରିପାରିଲି ନାହିଁ। ଦେଖନ୍ତୁ ସେ ଠାକୁରଙ୍କର କଣ ଯେ ଆଶା ଭରସା ଆମମାନଙ୍କ ଠାରୁ, କିଭଳି ଆମମାନେ ହେଇ ଉଠୁ ସେ ଠାକୁର ଚାହିଁଛନ୍ତି। ଠାକୁର ଚାହିଁଛନ୍ତି ଆମର ଅତୀନ୍ଦ୍ରିୟ ହେଇଉଠୁ, ଆମମାନଙ୍କ ଇନ୍ଦ୍ରିୟ ଗୁଡିକ ସେନ୍ସିଟିଭ ହେଇ ଉଠୁ, ଆମମାନଙ୍କ ପାୱାର ଅଫ ପରସେପସନ ଅବଜରଭେସନ ତୀକ୍ଷ୍ଣ ହେଇ ଉଠୁ। ସେ ଠାକୁର ଚାହୁଁଛନ୍ତି ଆମମାନଙ୍କ ଭିତରେ ୱିଲ ପାୱାର ତୀବ୍ର ହେଇ ଉଠୁ, ତୀକ୍ଷ୍ଣ ହେଇ ଉଠୁ। ସେ ଠାକୁର ଚାହୁଁଛନ୍ତି ଆମମାନଙ୍କ ଭିତରେ କସିୟସ୍ ଇନକ୍ୟୁଜିଟିଭନେସ, ଅନୁସନ୍ଧିତ୍ସୁ ଭାବ ଜାଗି ଉଠୁ। ସେ ଠାକୁର ଚାହୁଁଛନ୍ତି ଆମମାନଙ୍କ ଭିତରେ ସେ କାରଣମୁଖୀ ମନ ଜାଗି ଉଠୁ, ସମାଧାନୀ ବୁଦ୍ଧି ଜାଗି ଉଠୁ, ଏକ ନିର୍ଣ୍ଣାୟକ ସମାଧାନୀ ବୁଦ୍ଧି ଆମମାନଙ୍କ ଭିତରେ ତୀକ୍ଷ୍ଣ ହେଇ ଉଠୁ। ସେ ଠାକୁର ଚାହୁଁଛନ୍ତି ଆମମାନେ ତୀବ୍ର ଗତିରେ, ପ୍ରଖର ଗତିରେ, ଆଜିଲିଟି ନେଇ କର୍ମ ତତ୍ପର ହେଇ ଉଠୁ। ସେ ଯେ ଠାକୁର ଚାହୁଁଛନ୍ତି ଆମମାନଙ୍କ ଭିତରେ ସେଇ ହୃଦୟ, ସେଇ କୋଡିଆଲ ବିହେଭିୟର, ଆମମାନଙ୍କ ଭିତରେ ସେ ଏମ୍ପାଥେଟିକ ବିହେଭିୟର ଜାଗି ଉଠୁ। ସେ ଯେ ଠାକୁର ଚାହୁଁଛନ୍ତି ଆମମାନେ ସେଭଳି ଭାବରେ ଆଦର୍ଶ ପରାୟଣ ହେଇ ଉଠୁ। ସେ ଠାକୁର ଏଇଗୁଡିକ ବର୍ଣ୍ଣନା କରି କହୁଛନ୍ତି ବାୟୋଲୋଜିକାଲ ସୁପିରିୟରିଟିର ଟ୍ରେଟ୍ ଏଗୁଡିକ, ବାୟୋଲୋଜିକାଲ ମାନବୀୟ ଉତ୍କର୍ଷତାର ଏଇ ଯେ ଗୁଣାବଳୀ ଗୁଡିକ ହଉଛି ଏଇଆ, ଯାହା ଭିତରେ ଅଛି ଅତୀନ୍ଦ୍ରିୟତା, ଯାହା ଭିତରେ ଅଛି ଇଚ୍ଛା ଶକ୍ତି, ଯାହା ଭିତରେ ଅଛି ଅନୁସନ୍ଧିତ୍ସୁ ଭାବ, ଯାହା ଭିତରେ ଅଛି କାରଣମୁଖୀ ସମାଧାନୀ ବୁଦ୍ଧି, ଯାହା ଭିତରେ ଅଛି ଆଦର୍ଶ ପ୍ରାଣତା, ଯାହା ଭିତରେ ଅଛି ଶ୍ରେଷ୍ଠ ବା ଶ୍ରେୟଜନଙ୍କ ପ୍ରତି ଶ୍ରଦ୍ଧା, ଯାହା ଭିତରେ ଅଛି ଏକ କୋଡିଆଲ, ଏକ ସହୃଦୟତାର ଭାବ, ଯାହାର ସଂସ୍ପର୍ଶରେ ଆସି, ଯାହାର କଥା କର୍ମ ଯାହା ସ୍ପର୍ଶ ପାଏ ମଣିଷ ଗଦଗଦ ହେଇ ଉଠେ। ଏଇଭଳି କେତେ ଗୁଡିଏ ଉତ୍କୃଷ୍ଟତାର ଗୁଣାବଳୀ ସେ ଠାକୁର ଆମମାନଙ୍କ ପାଖରେ ରଖିଦେଇ ଯାଇଛନ୍ତି। ସେ ଠାକୁର ଚାହିଁଛନ୍ତି ଆମମାନେ ସେଇଭଳି ଭାବରୁ ହେଇ ଉଠୁ। ସେ ଠାକୁର ଚାହିଁଛନ୍ତି, ସେ ଠାକୁର କହୁଛନ୍ତି ତୁମମାନଙ୍କର ଏଇ ଯେ ଶରୀରଟା, এই ଦୁନିଆର ସବୁଠାରୁ ସଫିଷ୍ଟିକେଟେଡ ଇନଷ୍ଟ୍ରୁମେଣ୍ଟ, ଦୁନିଆର ସବୁଠାରୁ ପାୱାରଫୁଲ ଡିଭାଇସ ବା ଇନଷ୍ଟ୍ରୁମେଣ୍ଟ କିଛି ଥାଏ, ତା ହଉଛି ଈଶ୍ୱରଙ୍କ ଦ୍ଵାରା ପ୍ରଦତ୍ତ ମା ବାପାଙ୍କ ସୁକୃତରୁ ତୁମେ ପାଇଥିବା ଏଇ ଶରୀରଟା ହଉଛି ଦୁନିଆର ସବୁଠାରୁ ସଫିଷ୍ଟିକେଟେଡ ଡିଭାଇସ। এইটাକୁ ଯଦି ତୁମେ ଠିକ ଭାବରେ ପ୍ରୟୋଗ କରିପାର, ତାହେଲେ ତୁମର ଟେଲିସ୍କୋପର ପ୍ରୟୋଜନ ହୁଏ ନା, ମାଇକ୍ରୋସ୍କୋପର ପ୍ରୟୋଜନ ହୁଏ ନା, ଆଜିକାଲିର ତଥାକଥିତ ଏଇ ଯେ ଇନଷ୍ଟ୍ରୁମେଣ୍ଟ ସାଇଣ୍ଟିଫିକ ଡିଭାଇସେସ ପ୍ରୟୋଜନ ହୁଏ ନା। এইଭଳି କୌଣସି ବିଜ୍ଞାନର ଗବେଷଣାର କର୍ମଶାଳାକୁ ବା ୱାର୍କସପକୁ ଯଦି ବିଜ୍ଞାନୀ ମାନେ ଆସନ୍ତି ଏବଂ ଆଧ୍ୟାତ୍ମିକ ବ୍ୟକ୍ତି ମାନେ ଆସନ୍ତି, ସେମାନଙ୍କ ପାଖରୁ ଏ ତଥାକଥିତ ବୈଜ୍ଞାନିକ ମାନେ ଶୁଣିବା ପାଇଁ ଆଗ୍ରହୀ ହେଇ ଉଠିବେ ଯେ କିଭଳି ଭାବରେ ଆଧ୍ୟାତ୍ମିକ ବ୍ୟକ୍ତି ମାନେ ନିଜର ବ୍ୟକ୍ତିଗତ ସାଧନା ଦ୍ୱାରା ତାଙ୍କର ଶରୀର ଭିତରେ ଥିବା ତାଙ୍କର ନର୍ଭ ଗୁଡିକ, ତାଙ୍କର ସ୍ନାୟୁ ଗୁଡିକ, ତାଙ୍କର ଇନ୍ଦ୍ରିୟ ଗୁଡିକ, ତାଙ୍କର ମସ୍ତିଷ୍କର କୋଷ ଗୁଡିକ ପ୍ରୟୋଜନ କରି କିଭଳି ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖି ପାରନ୍ତି, ସମସ୍ତ ବିଶ୍ୱ ଦୁନିଆର ସୃଷ୍ଟିର ଗୁଢ ରହସ୍ୟକୁ ବୁଝି ପାରନ୍ତି, ଏ ସମସ୍ତଟାକୁ ବୁଝି ପାରନ୍ତି। ପ୍ରାଚୀନ ଭାରତରେ ଆମଙ୍କ ଆର୍ଯ୍ୟ ଋଷି ମାନେ ସେଇଭଳି ସାଧନା, ତାଙ୍କର ସାଧନା ମାଧ୍ୟମରେ ସେଇଭଳି ହାସଲ କରିପାରିଥିଲେ ଏବଂ ସେଇମାନଙ୍କୁ ନେଇ ଗୋଟିଏ ଗୋଟିଏ ନକ୍ଷତ୍ରର ନାମକରଣ କରାଯାଇଛି। ଯେମିତି ଆମମାନେ
এই যে বৈଶାଖ ମାସଟି ଆସିଛି ବିଶାଖା ଋଷିଙ୍କ ନାମରେ, ମାଘା ଋଷିଙ୍କ ନାମରୁ ମାଘର ସୃଷ୍ଟି, କାର୍ତ୍ତିକ ଋଷିଙ୍କ ଠାରୁ କାର୍ତ୍ତିକର ସୃଷ୍ଟି। ଏଇଭଳି ଯେ ଆର୍ଯ୍ୟ ପରମ୍ପରାରେ ଏଇ ଯେ ପ୍ରାଚୀନ ଋଷି ମାନେ ମୁନି ମାନେ ତାଙ୍କର ଏଇ ସାଧନା ବଳରେ ତଥାକଥିତ ଭାବରେ କୌଣସି ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ସେମାନେ ପଢିନଥିଲେ, କିନ୍ତୁ ତାଙ୍କର ଆଧ୍ୟାତ୍ମିକ ସାଧନା ଜୀବନରେ ଇଷ୍ଟ ପରାୟଣ ହେଇ ଜୀବନରେ ସେଇ ବ୍ୟକ୍ତିଗତ ଭାବରେ ସେଇ ଈଶ୍ୱରଙ୍କୁ ନେଇ ପ୍ରଭୁଙ୍କୁ ନେଇ ତାଙ୍କର ଯୋଉ ସାଧନା, ସେଇ ସାଧନା ବଳରେ ସେମାନେ ସେଇ ଦିବ୍ୟ ଚେତନାର ଅଧିକାରୀ ହେଇଥିଲେ। ଶ୍ରୀ ଶ୍ରୀ ଠାକୁର ଆଜିର ଏଇ ସାମ୍ପ୍ରତିକ ପରିସ୍ଥିତିରେ ଏଇ ଯୁଗରେ ଏଇଭଳି ଏକ ସରଳ ପଦ୍ଧତି ଆମମାନଙ୍କୁ ଦେଇ ଯାଇଛନ୍ତି ଯେ ଆମେ ମାନଙ୍କୁ ସେଇ ପୁରାତନ ଋଷି ମାନଙ୍କ ଭଳି ଜଙ୍ଗଲକୁ ଯାଇ, ହିମାଳୟକୁ ଯାଇ, ପାହାଡ ପର୍ବତକୁ ଯାଇ ହୁଏତ ସାଧନା କରିବାର କୌଣସି ଅବକାଶ ନାହିଁ, ପ୍ରୟୋଜନ ନାହିଁ। ତଥାକଥିତ ସାଂସାରିକ ଜୀବନ ଭିତରେ ଆମେ ମାନେ ସେଇଭଳି ଭାବରେ ଦିବ୍ୟ ଜ୍ଞାନର ଅଧିକାରୀ ହେଇପାରନ୍ତି ଯଦି ଜୀବନରେ ସେଇ ପରମ ଚେତନ ଶକ୍ତି, ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଯଦି ପରମ ଆରାଧ୍ୟ କରି, ତାଙ୍କୁ ଜୀବନର ମୂଳ କରି, ତାଙ୍କୁ ଜୀବନର କେନ୍ଦ୍ର କରି ଆମର ନିଜ ଭିତରେ ଥିବା ସମସ୍ତଟାକୁ ଯଦି ତାଙ୍କ ପ୍ରତି ନିୟୋଜିତ କରନ୍ତି, ଆମର କଥା, ଆମର ଚାଲିଚଳନ, ଆମମାନଙ୍କ ବ୍ୟବହାର, ଆମମାନଙ୍କ କର୍ମ ଯେ ସବୁଗୁଡ଼ିକ କେନ୍ଦ୍ରାୟିତ ହେଇ ଉଠେ ତାଙ୍କ ପାଖରେ, ତାହେଲେ ଅସମ୍ଭବ ସମ୍ଭବ ହେଇପାରେ। ସେ ଠାକୁର କହୁଛନ୍ତି ଅନୁରାଗ ବା ଭକ୍ତି ମଣିଷକୁ କେନ୍ଦ୍ରାୟିତ କରେ। କେନ୍ଦ୍ରାୟିତ କରେ ଏଇଥିପାଇଁ ଠାକୁର କହୁଛନ୍ତି ସୂର୍ଯ୍ୟଙ୍କର କିରଣ ଚାରିଆଡେ ବିଚ୍ଛୁରିତ ହେଇଥାଏ କିନ୍ତୁ ସେଥିରେ କିଛି ଜାଳି ପଡିଯାଏ ନା। କିନ୍ତୁ ସେଇ ସୂର୍ଯ୍ୟଙ୍କର କିରଣକୁ ଯଦି ଗୋଟେ ଯବକାଚ ଭିତରେ ଦେଇ ଗୋଟିଏ ବିନ୍ଦୁରେ ପ୍ରତିଫଳିତ କରାଯାଏ, ତାହେଲେ ସେଠାରେ ଥିବା କାଗଜଟିଏ ପୋଡି ଯାଇପାରେ, କାଠଟିଏ ପୋଡି ଯାଇପାରେ। ଠିକ ସେଇଭଳି ଭାବରେ ପରମ ପିତାଙ୍କର ଦୟା ତ ସବୁ ସମୟରେ ପ୍ରବାହିତ, କିନ୍ତୁ ସେ ଦୟାକୁ ଯେପର୍ଯ୍ୟନ୍ତ ମଣିଷ ନିଜ ଭିତରେ କେନ୍ଦ୍ରାୟିତ କରି ନ ତୋଳେ, ସେତେବେଳେ ଦୟାକୁ ସେ ଉପଲବ୍ଧି କରିପାରେ ନା। ଯେତେବେଳେ ତାଙ୍କ ପ୍ରତି ସେ ଗଭୀର ଅନୁରାଗ ମାଧ୍ୟମରେ, ସେଇ ଭକ୍ତି ଦ୍ଵାରା ତାଙ୍କ ପ୍ରତି ଯେତେବେଳେ ସେ ନିଜ ଭିତରେ କେନ୍ଦ୍ରାୟିତ କରି ନ ତୋଳେ, ସେ ପର୍ଯ୍ୟନ୍ତ ସେ କିଛି ହାସଲ କରିପାରେ ନା। ସେ ଠାକୁର କହୁଛନ୍ତି ଗୋଟିଏ ଶବ୍ଦ, ତା ଭିତରେ ଦୁଇଟି ଅକ୍ଷର, ତା ହଉଛି ଭକ୍ତି। ସେ ଠାକୁର କହୁଛନ୍ତି ଭକ୍ତି ହିଁ ସିଦ୍ଧି ଆଣି ଦେଇପାରେ, ଭକ୍ତି ହିଁ ସିଦ୍ଧି ଆଣି ଦେଇପାରେ। ମଣିଷ ସିଦ୍ଧି ପଛରେ ଦୌଡ଼ିବାରେ ଲାଗିଛି, ସଫଳ ହବା ପାଇଁ ତାର ଚେଷ୍ଟା, କେତେ ଯେ ପ୍ରୟାସ ହେଇ ଉଠିଛି ସେଇ ଦୁଇ ମଦ୍ୟପ ଯୁବକଙ୍କ ଭଳି। ସେଇ ଆଜିକାଲି ତଥାକଥିତ ସମାଜରେ ସେଇ କର୍ପୋରେଟର ସେଇ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କ ଭଳି, ବ୍ୟବସାୟୀ ମାନଙ୍କ ଭଳି, ରାଜନୈତିକ ନେତା ମାନଙ୍କ ଭଳି ମଣିଷ ସଫଳ ହବା ପାଇଁ ଦୌଡ଼ି ଚାଲିଛି ଏକ ଅଜଣା ଦୌଡ଼ରେ। କିନ୍ତୁ ସଫଳ କିଭଳି ହେବ ତାର ରାସ୍ତା, ତାର ଦିଶା ତା ପାଖରେ ନାହିଁ। ସେ ଠାକୁର ଗୋଟିଏ ଶବ୍ଦ ମାଧ୍ୟମରେ କହୁଛନ୍ତି ଯେ ଭକ୍ତି ହିଁ ସିଦ୍ଧି ଆଣି ଦେଇପାରେ। ଏଇ ବାକ୍ୟ ଭିତରେ ଅଛି ଗୋଟିଏ କଥା, ଭକ୍ତି ହିଁ ସିଦ୍ଧି ଆଣି ଦେଇପାରେ। ଅର୍ଥାତ୍ ଏଇ ଭକ୍ତି ହିଁ ପଛରେ ଅଛି, କେବଳ ଭକ୍ତି ହିଁ ସିଦ୍ଧି ଆଣି ଦେଇପାରେ। ତା ମାନେ ଭକ୍ତି ଛଡା ଆଉ କିଛି ଉପାୟ ନାହିଁ, କେବଳ ଭକ୍ତି ହିଁ ସିଦ୍ଧି ଆଣି ଦେଇପାରେ। ଏବଂ ଏଇ ଭକ୍ତି ଆଉ କିଛି ନୁହେଁ, ସତରେ ନିରବଚ୍ଛିନ୍ନ ଭାବରେ ଲାଗି ରହିବାର ଏ ଚେଷ୍ଟା ହିଁ ହଉଛି ଭକ୍ତି। ତା ଛଡା ଆଉ ଭକ୍ତି କିଛି ନୁହେଁ। ତାଙ୍କ ପ୍ରତି ନିରବଚ୍ଛିନ୍ନ ଭାବରେ ଯେ ଲାଗି ରହିବାର ଚେଷ୍ଟା, ସେଇ ହଉଛି ଭକ୍ତି। ସେଦିନ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋ ଦେଓଘରରେ ସେତେବେଳେ କମ୍ପ୍ୟୁଟର ଅଫିସରେ ସେ ବସିଥାନ୍ତି। ବାଙ୍ଗାଲୋରରୁ କିଛି ଗୁରୁ ଭାଇ ଆମ ମାନେ ଯାଇଥିଲୁ। ହଠାତ୍ ମୋ ଆଡକୁ ଚାହିଁ ସେ ପ୍ରଶ୍ନ କରନ୍ତି, ଏ ଯୋଉ ସତ୍ୟାନୁସରଣ ଆମ ମାନେ ପଢୁଛନ୍ତି, ଏ ସତ୍ୟାନୁସରଣ ଅର୍ଥ କଣ? ମୁଁ କହିଲି ଆଜ୍ଞା, ସତର ଅନୁସରଣ କରିବା ହଉଛି ସତ୍ୟାନୁସରଣ। ଆଚାର୍ଯ୍ୟ ଦେବ କହିଲେ ଏ ସତର ଅନୁସରଣ କରିବାଟା ପୁଣି କଣ? ମୁଁ ନିରୁତ୍ତର ରହିବା ଦେଖି ସେ କହିଲେ ସତର ଅନୁସରଣ କରିବାର ଅର୍ଥ ହଉଛି ସତ୍ୟ ସ୍ୱରୂପ ଯିଏ ତାଙ୍କୁ ଅନୁସରଣ କରିବା। ସତ୍ୟ ସ୍ୱରୂପ ଯିଏ ତାଙ୍କୁ ଅନୁସରଣ କରିବା ହଉଛି ସତ୍ୟାନୁସରଣ। ସତ୍ୟ ସ୍ୱରୂପଙ୍କୁ ଅନୁସରଣ ନ କରି ସତ୍ୟ ଯାହା ଭିତରେ ମୂର୍ତ୍ତିମନ୍ତ ହେଇଛି ସିଏ ହଉଛନ୍ତି ସତ୍ୟ ସ୍ୱରୂପ। ତାଙ୍କୁ ଅନୁସରଣ କରିବା ହଉଛି ସତ୍ୟାନୁସରଣ। ତାଙ୍କୁ ଅନୁସରଣ ନ କରି ସତ୍ୟାନୁସରଣଟିକୁ ମୁଖସ୍ଥ କରିଦେଇ ତାକୁ ତାହାର ଗାନ କଲେ, ତା କଥା ସେଇ ସତ୍ୟାନୁସରଣକୁ କହି ତାର ବାଣୀ ଗୁଡିକ କହି ଚାଲିଲେ କିଛି ହୁଏ ନା।
ଯେ ପର୍ଯ୍ୟନ୍ତ ସେ ସତ୍ୟ ସ୍ୱରୂପ ଯେ ମୁଁ ତାଙ୍କୁ ଅନୁସରଣ କରିନାହିଁ। ସେତେବେଳେ ମଧ୍ୟ ଠାକୁରଙ୍କର ଏଇ ବାଣୀଟିର ଉତ୍ତର ମୋ ପାଖରେ ହଠାତ୍ ପ୍ରାଞ୍ଜଳ ହେଇ ଉଠିଲା ଯେ ସତରେ ନିରବଚ୍ଛିନ୍ନ ଭାବରେ ଲାଗି ରହିବାର ଚେଷ୍ଟା ହଉଛି ଭକ୍ତି। ଅର୍ଥାତ୍ ସତରେ ନିରବଚ୍ଛିନ୍ନ ଭାବରେ ଲାଗି ରହିବାର ଚେଷ୍ଟାର ଅର୍ଥ ହଉଛି ସତ୍ୟ ସ୍ୱରୂପ ଯିଏ ତାଙ୍କ ସହ ନିରବଚ୍ଛିନ୍ନ ଭାବରେ ଲାଗି ରହିବାର ଚେଷ୍ଟା ହଉଛି ଭକ୍ତି। ସତ୍ ଯାହା ଭିତରେ ମୂର୍ତ୍ତିମନ୍ତ ହେଇଛି ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯାହାଙ୍କ ଭିତରେ ସତ୍ୟ ଉଦ୍ଭାସିତ ହେଇଛି, ପ୍ରକାଶିତ ହେଇଛି, ମୂର୍ତ୍ତିମନ୍ତ ହେଇଛି, ଏମ୍ବଡିଡ ହେଇଛି, ତାଙ୍କ ସହ ଲାଗି ରହିବାର ନିରବଚ୍ଛିନ୍ନ ଭାବରେ ଲାଗି ରହିବାର ଚେଷ୍ଟା, ସେଇଟା ହିଁ ହଉଛି ଭକ୍ତି। ମୂଳ କଥାଟି ହଉଛି ନିରବଚ୍ଛିନ୍ନ ଭାବରେ ଲାଗି ରହିବା ଅର୍ଥାତ୍ ୱିଦାଉଟ୍ ଇଣ୍ଟରପ୍ସନ। କିନ୍ତୁ ଠାକୁର କହିଛନ୍ତି ଲାଗି ରହିବାର ଚେଷ୍ଟାକୁ ଭକ୍ତି କହନ୍ତି। ତାର ଅର୍ଥ ଏ ନିରବଚ୍ଛିନ୍ନ ଭାବରେ ଲାଗି ରହିବାର ଚେଷ୍ଟା କରିବା ଭିତରେ ଛାଡିଯିବାର ଭୟ ବି ଅଛି। ସେଇଥିପାଇଁ ଠାକୁର କହୁଛନ୍ତି ଏଇ ଚେଷ୍ଟାଟା ହିଁ ହଉଛି ଭକ୍ତି। ଏବଂ ଏ ନିରବଚ୍ଛିନ୍ନ ଭାବରେ ଲାଗି ରହିବାର ଯୋଉ ଚେଷ୍ଟା ସେଥିରେ ବ୍ୟାଘାତ ସୃଷ୍ଟି କରେ ଆମମାନଙ୍କ ଭିତରେ ଥିବା ଅହଙ୍କାର, ଆମମାନଙ୍କ ଭିତରେ ଥିବା ଅବିଶ୍ୱାସ, ଆମମାନଙ୍କ ଭିତରେ ଥିବା ସନ୍ଦେହ, ଆମମାନଙ୍କ ଭିତରେ ଥିବା ବହୁନୈଷ୍ଠିକତା, ଏହିଗୁଡିକ ହିଁ ଆମମାନଙ୍କ ଭିତରେ ଥିବା ଆଳସ୍ୟ, ଏହିଗୁଡିକ ହିଁ ଆମମାନଙ୍କୁ ତାଙ୍କ ସହ ନିରବଚ୍ଛିନ୍ନ ଭାବରେ ଲାଗି ରହିବାର ଯୋଉ ଚେଷ୍ଟା ସେଥିରେ ବ୍ୟାଘାତ ସୃଷ୍ଟି କରେ, ସେଥିରେ ବାଧକ ହେଇ ଉଠେ। ତେଣୁ ମୂଳ କଥା ହଉଛି ଏଇ ଅହଙ୍କାର, ଅବିଶ୍ୱାସ, ସନ୍ଦେହ, ଆମମାନଙ୍କ ଭିତରେ ଥିବା ବହୁନୈଷ୍ଠିକତା, ଆଳସ୍ୟ, ଏଇଗୁଡିକ କିଭଳି ଭାବରେ ଦୂର କରିପାରିବା ତାରି ହିଁ ଚେଷ୍ଟା, ସେଇ ଚେଷ୍ଟାରେ ଲାଗି ରହିବା ହଉଛି ଭକ୍ତି। ତା ଛଡା ଆଉ ଭକ୍ତି ବୋଲି କିଛି ନୁହେଁ। ଏବଂ ସେଇ ପ୍ରଚେଷ୍ଟା ହିଁ ଆମମାନଙ୍କୁ ପ୍ରତି ନିରନ୍ତର ଭାବରେ ଆଚାର୍ଯ୍ୟ ଦେବ ଆମମାନଙ୍କୁ ସେଇ ପ୍ରଚେଷ୍ଟାରେ ଆମମାନଙ୍କୁ ଲଗେଇ ରଖିଛନ୍ତି। ଏ ଯୋଉ ଡିପି ୱାର୍କସ ର କଥା ଯେତେବେଳେ ଆମମାନେ କହନ୍ତି, ଆଲୋଚନା କରନ୍ତି, ଏ ଡିପି ୱାର୍କସ ର କାମରେ ଯେତେବେଳେ ନିରବଚ୍ଛିନ୍ନ ଭାବରେ ଲାଗି ରହନ୍ତି ସେତେବେଳେ ଠାକୁରଙ୍କର ସେଇ କଥା ମନେ ପଡେ। ଭକ୍ତି ହଉଛି ପ୍ରକୃତ, ଭକ୍ତ ହିଁ ହଉଛି ପ୍ରକୃତ ଜ୍ଞାନୀ। ଏବଂ ଏଇ ସତରେ ଏଇ ଯୋଉ ଲାଗି ରହିବାର ଯୋଉ ଚେଷ୍ଟା এইটা হচ্ছে ভক্তি। এবং এই লাগি রহিবা ভিতর দেই ଯୋଉ ଅନୁଭୂତି সেই ଅନୁଭୂତିରୁ ଯାହା ପ୍ରାପ୍ତ ହୁଏ ତାହା ହିଁ ହଉଛି ଜ୍ଞାନ। এই ଡିପ୍ ୱାର୍କ ମାଧ୍ୟମରେ ତାଙ୍କ ସହ ଲାଗି ରହିବାର ଯୋଉ ଚେଷ୍ଟା ଏବଂ ସେଇ ଚେଷ୍ଟା ଭିତର ଦେଇ ସେଇ କର୍ମକାଣ୍ଡ ଭିତର ଦେଇ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚି ପ୍ରତିକୂଳ ଏବଂ ଅନୁକୂଳ ଅବସ୍ଥାର ସାମ୍ନା କରି କେତେବେଳେ ହତାଶ ହେଇ କାହାଠାରୁ ଫେରିବାକୁ ପଡେ ତ କେତେବେଳେ ଅପ୍ରତ୍ୟାଶିତ ଭାବରେ କାହାଠାରୁ ସ୍ୱାଗତ ମିଳେ। ଏହି ସବୁ ନେଇ ଯୋଉ ଅନୁଭୂତି, ଏଇ କରିବା ଭିତରେ ଯୋଉ ଚେଷ୍ଟା ଭିତରେ ଯୋଉ ଅନୁଭୂତି ସେଇଟା ହଉଛି ଜ୍ଞାନ। ଏବଂ ଏହି ଜ୍ଞାନରୁ ହିଁ ଅନେକ କିଛି ଆସେ। এই ଜ୍ଞାନରୁ ଅହଙ୍କାର ଦୂରେଇ ଯାଏ, এই ଜ୍ଞାନରୁ ଆସେ ଅହିଂସାର ଭାବ, এই ଜ୍ଞାନ ଭିତରୁ ଆସେ ସର୍ବଭୂତରେ ଆତ୍ମବୋଧ, এইଥିରୁ ଆସେ ଅହିଂସା, এইଥିରୁ ଆସେ ଶାନ୍ତି, এইଥିରୁ ଆସେ ଜୀବନକୁ ଉପଭୋଗ କରିବାର ସମସ୍ତ କିଛି ଉପାଦାନ। ସେଇ ପ୍ରଚେଷ୍ଟାରେ ନିରନ୍ତର ଭାବରେ ଲାଗି ରହିଛନ୍ତି ଆଚାର୍ଯ୍ୟ ଦେବ। ଆମମାନଙ୍କୁ ନିରନ୍ତର ଭାବରେ ଲଗେଇ ରଖିଛନ୍ତି ସେଇ ପ୍ରଚେଷ୍ଟାରେ, କାରଣ ସେ ଚାହାନ୍ତି ଆମମାନେ ସେ ସତ୍ୟ ସ୍ୱରୂପଙ୍କ ସହ ନିରବଚ୍ଛିନ୍ନ ଭାବରେ ଲାଗି ରହୁ, ଜୀବନରେ ଜ୍ଞାନ ପ୍ରାପ୍ତି ହଉ, ଜୀବନରେ ଆନନ୍ଦ, ସୁଖ, ଶାନ୍ତି ପ୍ରାପ୍ତି ହଉ, ଜୀବନ ଆମମାନଙ୍କ ପାଇଁ ଉପଭୋଗ୍ୟ ହେଇ ଉଠୁ। ଆସନ୍ତୁ ଚାଲନ୍ତୁ ଆମମାନେ ସମସ୍ତେ ଅଙ୍ଗୀକାରବଦ୍ଧ ହେଇ ଉଠିବା ପରମ ପିତାଙ୍କୁ ନିଜ ଜୀବନରେ ପ୍ରତିଷ୍ଠା କରିବା ପାଇଁ ଅଙ୍ଗୀକାରବଦ୍ଧ ହେଇ ଉଠିବା। ଆଚାର୍ଯ୍ୟ ଦେବଙ୍କର ସେଇ ମାର୍ଗଦର୍ଶନ, ତାଙ୍କର ନିର୍ଦ୍ଦେଶକୁ ନିଜ ଜୀବନରେ ବାସ୍ତବାୟିତ କରିବା ପାଇଁ।